ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଞ୍ଚଳରେ ଦୀର୍ଘ ଦିନ ଧରି ବାରମ୍ବାର ଚୋରି ଡକାୟତି ହୋଇ ଆସୁଥିବା ବେଳେ ଖଇରା ପୋଲିସ ଡକାୟତଙ୍କୁ ଧରିବା ପାଇଁ ନାକେଦମ ହୋଇପଡ଼ିଥିଲା। ହେଲେ ଏବେ ଖଇରା ପୋଲିସକୁ ବଡ଼ ସଫଳତା ମିଳିଛି। ଗତକାଲି ରାତିରେ ଖଇରା ପୋଲିସ ପେଟ୍ରୋଲିଂ କରିବା ସମୟରେ ରାତି 2:30 ସମୟରେ କୋଚିଆ କୋଇଲି ସ୍ଥିତ ମଧୁବନ ପଡ଼ିଆରେ 5 ଜଣ ଯୁବକ ଏକଜୁଟ ହୋଇ ଡକାୟତି ଉଦ୍ୟମ କରୁଥିଲେ। ଏମାନଙ୍କୁ ଧରିବାରେ ସଫଳ ହୋଇଛି ଖଇରା ପୋଲିସ। ସେମାନଙ୍କଠାରୁ 2 ବନ୍ଧୁକ, ଗୋଟିଏ ଖଣ୍ଡା, ଗୋଟିଏ ଭୋଜଲି ସହ 4 ମୋବାଇଲ, 4 ବାଇକ୍ ସହ 4,500 ନଗଦ ଟଙ୍କା ଆଉ ମଦବୋତଲ ସହ ସିଗାରେଟ୍ ପ୍ୟାକେଟ୍ ଏବଂ ମାଚିସ୍ ଜବତ କରିଥିବା ସହିତ 5 ଜଣ ଯୁବକଙ୍କୁ ଥାନାରେ ଅଟକ ରଖି ତଦନ୍ତ ଚଳାଇଥିବା ବେଳେ ଆଜି ଏନେଇ ପୋଲିସ ଏକ ମାମଲା ରୁଜୁ କରିବା ସହିତ 5 ଜଣ ଯୁବକଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି। ନୀଳଗିରି ଏସ୍ଡିପିଓ ରିତେଶ କୁମାର ମହାପାତ୍ର ଏବଂ ଖଇରା ଆଇଆଇସି ସୁବ୍ରତ କୁମାର ବେହେରା ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ବାଲେଶ୍ୱରରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, ସକାଳ ଖବର।